ଫେବୃଆରୀରେ ପିକ୍ ନେଇପାରେ କରୋନାର ତୃତୀୟ ଲହର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ଆକଳନ। ଦେଶରେ ବିଭିନ୍ନ ରାଜ୍ୟ ତୁଳନାରେ ଓଡ଼ିଶାରେ ପ୍ରଥମ ଓ ଦ୍ୱିତୀୟ ଲହର ଦୁଇ ମାସ ବିଳମ୍ବରେ ଆସିଥିଲା। ଆଇସିଏମ୍ଆର୍ଙ୍କ ଆକଳନ ଅନୁଯାୟୀ ଯଦି ତୃତୀୟ ଲହର ଆସେ ତେବେ ଖୁବ୍ ଶୀଘ୍ର ଓଡ଼ିଶାକୁ ମଧ୍ୟ ଆସିବ। ଫେବୃଆରୀ ମାସ ଶେଷ ବେଳକୁ ଏହା ପିକ୍ ନେଇପାରେ। ସର୍ଭେଲାନ୍ସ, ଟେଷ୍ଟିଂ, ଟ୍ରିଟମେଣ୍ଟ ଓ ଟିକାକରଣ ଉପରେ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଉଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରହିଛି। ପେଡିଆଟ୍ରିକ୍ ଅକ୍ସିଜେନ୍ ଓ ମେଡିସିନ୍ ସମ୍ପୂର୍ଣ୍ଣ ଭାବେ ମହଜୁଦ ଅଛି। ଆପଣ ମାର୍କ କରିଥିବେ ସବୁଯାକ ପିକ୍ ସର୍ଜର ଦୁଇ ମାସ ଅଢ଼େଇ ମାସ ପରେ ଆମର ପିକ୍ ଆସେ, କିନ୍ତୁ ଏଇ ଯେଉଁଟା ବର୍ତ୍ତମାନ ତୃତୀୟଟି ଅଛି, ତୃତୀୟର ଯେଉଁଭଳିଆ ଜଣାପଡ଼ୁଛି ଆର ଗ୍ୟାପ୍ଟା ଆହୁରି କମିପାରେ, ଜଲ୍ଦି ବହୁତ ଜଲ୍ଦି ଆସିପାରେ, କାହିଁକିନା ଆର ଟ୍ରାନ୍ସମିସିବିଲିଟି ବହୁତ ବେଶୀ, ଯେହେତୁ ବହୁତ ଅଳ୍ପ ଦିନରେ ଏଇଟା ପିକ୍ଟା ଯଦି ପିକ୍ ଆସୁଛି ପିକ୍ ଆସିପାରେ। ସାର୍ କେବେ ସୁଦ୍ଧା ଭାବୁଛନ୍ତି ଗୋଟେ ପିକ୍ ଆସିବ? ନା, ଆମେ ଆମେ ଆପ୍ରୋକ୍ସିମେଟଲି କହିବା ନାହିଁ, ଆମେ ଆଇସିଏମ୍ଆର୍ ତଥ୍ୟକୁ ଭିତ୍ତି କରିକି କହିବା। ସେମାନେ ଯେଉଁ ଦଶ ପନ୍ଦରଟି ଷ୍ଟେଟ୍ର ରଖିଛନ୍ତି ସେମାନେ କହୁଛନ୍ତି ଫେବୃଆରୀର ଲାଷ୍ଟ ୱିକ୍ରେ ପିକ୍ ହେଇପାରେ, କିନ୍ତୁ ସମସ୍ତ ଷ୍ଟେଟ୍ର ମଡ଼େଲ ସମାନ ନୁହଁ, ତେଣୁ ବିଭିନ୍ନ ଜାଗାରେ ପ୍ଲସ୍ ଫାଇଭ୍ ମାଇନସ୍ ଫାଇଭ୍ ଏଇଭଳିଆ ହେବା କଥା। କିନ୍ତୁ ଆମର ଶୁଣନ୍ତୁ, ଆମର ଗୋଟିଏ ଜିନିଷକୁ ଆମେ ଏତେ ଡିସ୍କସନ୍ ନ କରିକି ଗୋଟିଏ ଜିନିଷକୁ ଆଖି ଆଗରେ ରଖିବା, ଆମର ସେଇ ତିନୋଟି ଜିନିଷ ଯେମିତି ଭ୍ୟାକ୍ସିନେସନ୍ ବଢ଼ୁ, ଦ୍ୱିତୀୟ ଜିନିଷ ସର୍ଭେଲାନ୍ସ ଆମର ଠିକ୍ଠାକ୍ ରହୁ, ତୃତୀୟ ଜିନିଷ ଆମେ ଆମ ତରଫରୁ ଟ୍ରିଟମେଣ୍ଟର ବ୍ୟବସ୍ଥା କେମିତି କରିବାକୁ ହେବ। ସରକାରଙ୍କ ନିର୍ଦ୍ଦେଶରେ କାଲି ବି ମୁଖ୍ୟମନ୍ତ୍ରୀ ଅନରେବୁଲ ଚିଫ୍ ମିନିଷ୍ଟର ତାକୁ ରିଭ୍ୟୁ କରିଥିଲେ, ସେ କାମ ଚାଲିଛି। ଚତୁର୍ଥ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର।